ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଡବଲ୍ ରେକର୍ଡ। ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 53 ରନ୍ କରିଥିବା ରୋହିତ ବିଶ୍ୱକପ୍ରେ ଡବଲ୍ ରେକର୍ଡର ଅଧିକାରୀ ହୋଇଛନ୍ତି। ବିଶ୍ୱକପ୍ରେ ଯୁବରାଜ ସିଂଙ୍କ ନାଁରେ ଥିବା ସର୍ବାଧିକ 6 ରେକର୍ଡକୁ ରୋହିତ ଶର୍ମା ଭାଙ୍ଗି ଦେଇଛନ୍ତି। ରୋହିତ ଶର୍ମା ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। 53 ରନ୍ର ଇନିଂସରେ 3ଟି ଛକା ରହିଛି। 3 ନମ୍ବର ଛକା ମାରିବା କ୍ଷଣି ରୋହିତ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ରୋହିତ ଏଯାଏ ଟି20 ବିଶ୍ୱକପ୍ରେ ମୋଟ 34ଟି ଛକା ମାରିଛନ୍ତି। ତାଙ୍କ ପୂର୍ବରୁ 33ଟି ଛକା ସହ ଯୁବରାଜ ସିଂ ଭାରତୀୟ ଖେଳାଳିଙ୍କ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଥିଲେ। ଆଉ ଏକ ରେକର୍ଡର ସମକକ୍ଷ ହୋଇଛନ୍ତି ରୋହିତ ଶର୍ମା। ସେ ବିଶ୍ୱକପ୍ରେ ଯୁଗ୍ମ ଭାବେ ସର୍ବାଧିକ ମ୍ୟାଚ୍ ଖେଳିବାର କୀର୍ତ୍ତିମାନ ହାସଲ କରିଛନ୍ତି। ରୋହିତ ଶର୍ମା ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ତିଲକ ରତ୍ନେ ଦିଲଶାନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ରୋହିତ ଓ ଦିଲଶାନ ଉଭୟ ବିଶ୍ୱକପ୍ରେ 35ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ସେହିପରି ଭାରତ ପାଇଁ ବିଶ୍ୱକପ୍ରେ ସର୍ବାଧିକ ଟି20 ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ରୋହିତଙ୍କ ପାଖରେ ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ମୈଦାନକୁ ଓହ୍ଲାଇବା କ୍ଷଣି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡକୁ ଭାଙ୍ଗିଥିଲେ। ସେ ଏହି ରେକର୍ଡକୁ ଆହୁରି ମଜବୁତ କରିଛନ୍ତି। ଦକ୍ଷିଣ ଆଫ୍ରିକାର ବିପକ୍ଷରେ ସେ ମୈଦାନକୁ ଓହ୍ଲାଇବା କ୍ଷଣି ଦିଲଶାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିବାକୁ ସକ୍ଷମ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।